ଯଦି ରାବଣର ଲଙ୍କା ସୁନାର ଥିଲା ତ ସେଟା ଜଲ୍ଲା କେନ୍ତି? କାଁ କରିକି ସୁନା ଖାଲି ନିଆଁନୁ ନାଇଁ ଜଲେ ଚମକିସି ବି। ସତ୍ କଥାଟା ହେଲା ଯେ ରାବଣ ଯେତେବେଲେ ହନୁମାନଙ୍କୁ ବନ୍ଦୀ କଲା ଠିକ୍ ସେତେବେଲେ ରାବଣ ଆଦେଶ ଦେଲା ଯେ ହନୁମାନର ଲାଞ୍ଜନୁ କପଡ଼ା ଘୋଡ଼ା ଯାଉ, ଘିଅ ଢଲା ହଉ ଆଉ ନିଆଁନୁ ଜଲେଇ ଦିଆଯାଉ। ଠିକ୍ ତାର ଦୂତମାନେ ହେନ୍ତା କଲେ। ହେଲେ ହନୁମାନ ତାଙ୍କର ଦିବ୍ୟ ରୂପ ଧାରଣ କରିକିରି ଲଙ୍କାର ସବୁଆଡ଼େ ନିଆଁ ଲଗେଇ ନେଲେ। ଦେଖୁ ଦେଖୁ ସବୁଆଡ଼ ଜଲିଗଲା, କିନ୍ତୁ ଲଙ୍କା ଜଲବାର ବଦଳରେ ଚମକିଲା। କାଁ କରିକି ସୁନା ଯେତେବେଲେ ଜଲସି ସେଟା ତେଜସ୍ୱୀ ହେବାର ଲାଗ୍ସି। ସେତେବେଲେ ହନୁମାନ ଯାଇକିରି ରାବଣର କାରାଗାରରେ ପହଞ୍ଚିଲେ, ଯେନୁ କି ଶନିଦେବଙ୍କୁ ରାବଣ ବନ୍ଦୀ କରିକି ରଖିଥିଲା। ହନୁମାନ ଶନିଦେବଙ୍କୁ ବନ୍ଦୀରୁ ମୁକ୍ତ କଲେ ଆଉ ରାମଙ୍କର ସନ୍ଦେଶ ଦେଲେ। ଏତ୍କି ଶୁଣିକିରି ଶନିଦେବ ହସି ବସିଲେ ଆର୍ କହିଲେ, ତୁମେ ମୋର୍ ସହାୟତା କରିଛ, ଏବେ ଇ ଅଧର୍ମୀ ରାବଣ ମୋର୍ ପ୍ରକୋପ ଭୋଗବା। ଏତ୍କି କହିକିରି ଶନିଦେବ ତାଙ୍କର ଦୃଷ୍ଟି ପକାଇଲେ ଲଙ୍କା ଉପରେ। ବାସ୍ ଏତ୍କିନୁ ତାଙ୍କର ଦୃଷ୍ଟିର ପ୍ରଭାବରେ ସ୍ୱର୍ଣ୍ଣର ଲଙ୍କାଟା ପୁରା ଛାରଖାର ହେଇଗଲା। କାଣା ଏଇଟା ଆପଣ ଆଗରୁ ଜାଣିଥିଲେ? କମେଣ୍ଟ କରିକିରି ନିଶ୍ଚୟ ବତାବେ।